ଖୁଦ ଚାଉଳ ମୋ ପୋକ ଲାଗୁଛି, କ'ଣ କରିବି? ଆକୁ ଧୋଇ ଦେଇକି ପିଠଉ କରିବି, ପେଟେ ବାଡ଼େଇବି ତାକୁ। ଚାଲ, ଆଜି ପିଠଉ କରିକି ଖାଇବା। ଡାଙ୍ଗକୁ ପତ୍ରକୁ ଅଲଗା କରିଦେଲି, ମସଲା ରେଡ଼ି କରିଦେଲି। ତା ଦେହରେ ତ ପକେଇଦେବି ଟିକେ ନାକୁ ବେସନ। ବେସନ ପରେ ମୁଁ ଟିକେ ନାକୁ ଜିରା ପକେଇଦେଲି। ଜିରା ପରେ ହଳଦୀ, ହଳଦୀ ପରେ ଟିକେ ନାକୁ ଲୁଣ ପକେଇଦେଲି। ମୁଁ ଲଙ୍କା ପକେଇନି। ତମ ଘରେ ଯଦି ଛୁଆ ନଥିବେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ଯାହା ଇଚ୍ଛା ହେବ ସବୁ ପକେଇଦେବ। ଯେତେ ଚାହିଁବ ରାଗ କରିଦେବ। ତାପରେ ମୁଁ ପତ୍ରକୁ ମୁଠେଇକି ଧରି ପକେଇଲି। ପତ୍ର କ'ଣ ସହଜ ହାତରେ ଆଉଛି? ତାକୁ ମୁଁ ମୁଠେଇ ମଠେଇ ଧରିକି କଚ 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 କରି କାଟିଦେବି। ପତ୍ରକୁ ଯେତେ କଚ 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 କାଟିବ, ସେତେ ବଢ଼ିଆ ଟେଷ୍ଟି ହେବ। ପତ୍ର ଯେତେ ଗୁଣ୍ଡ ହେବ, ପିଠଉ ସେତେ ସୁଆଦିଆ ହେବ। ପତ୍ରକୁ ମୁଁ ଭଲକି କାଟି ଦେଇକି ତାକୁ ଟ୍ରାନ୍ସଫର୍ କରିଦେଲି କଂସାକୁ। କଂସାରେ ମୁଁ ଅଜାଡ଼ି ଦେଲି ମୋର ବଟାକୁ। ବଟାକୁ ବଟେଇକି ତାପରେ ମୁଁ ତାକୁ ଗୋଳେଇଲି। ଗୋଳେଇଲା ବେଳକୁ ଦେଖିଲା ବେଳକୁ ଟିକେ ପାଣିଆ ହେଇଗଲା। ବୁଦ୍ଧି କ'ଣ ଆମ ମୁଣ୍ଡରେ ଅଭାବ? ଆମେ ପକେଇଦେବୁ ଟିକେ ବେସନ। ବେସନ ପକେଇକି ଗୋଳେଇ ଦେଲି। ଏପଟେ କରେଇ ବସେଇଦେଲି। ତାପରେ ତେଲ ଟିକେ ପକେଇଦେଲି। ମୋର କ'ଣ କ୍ୟାମେରା ଡାନ୍ସ କରୁଛି? ମୁଁ ସତରେ ତାକୁ ଡାନ୍ସ କରୁନି। ସେ କାହିଁ ଡାନ୍ସ କରୁଛି, ମୁଁ ବି ଜାଣିନି। ତାପରେ ମୁଁ ପିଠଉ କରିବାକୁ ରେଡ଼ି କରିଦେଇଛି। ପିଠଉ ଏଇନା ଗୋଟେ ଗୋଟେ କରି ପକେଇଦେବି। କଟ୍ କଟ୍ ଚଟ୍ ଚଟ୍, କଟ୍ କଟ୍ ଚଟ୍ ଚଟ୍, କଟ୍ କଟ୍ ଚଟ୍ ଚଟ୍, କଟ୍ କଟ୍ ଚଟ୍ ଚଟ୍ କରିକି ମୁଁ ପିଠଉ ଗୋଟେ ଗୋଟେ କରି ପକେଇଦେଲି। ମୁଁ କରିକି ଦେଖିକି କମେଣ୍ଟ କରିବନି। ଓଡ଼ିଆ ଘର କରି ଏମିତି ନହେଲେ ଓଡ଼ିଆ ଘର ଭଳିଆ ଲାଗେନି। ମୁଁ ପିଆଜ କାଟିକି ରଖିଥିଲି, ପକେଇବାକୁ ଭୁଲିଗଲି। ଏଇନା ପକେଇ ଦେଉଛି, ତାକୁ ଟିକେ ଗୋଳେଇ ଦେଉଛି। ଯାହା ଭାଗ୍ୟରେ ଯାହା ଥିବ, ସେ ସେଇଆ ଖାଇବ। କଟା ପିଆଜ, ବଟା ପିଆଜ, ଯାହା ଭାଗ୍ୟରେ ଯାହା ପଡ଼ିବ, ସେ ସେଇଆକୁ ଖାଇଦେବ। ଖୁସିରେ ଖାଇବ, ଭଲରେ ରହିବ। ପିଠଉ ରେଡ଼ି ହେଇଗଲା। କଷା ପଖାଳ ସହିତ ପିଠଉ, ଆଳୁ ଚକଟା, ମିକ୍ସଚର ସଜାଡ଼ି ଦେଲି ମୋ ସ୍ୱାମୀଙ୍କ ପାଇଁ। ସ୍ୱାମୀ ଏଇନା ପେଟେ ଖାଇକି ଡ୍ୟୁଟିକୁ ଯିବେ। ନଗଲେ ପଇସା କୁଆଡ଼ୁ ଆସିବ? ପଖାଳ ସାଙ୍ଗକୁ କେମିତି ଲାଗିଲା, ଖାଇକି କହିବ। ଭଲ ଲାଗିଲେ କମେଣ୍ଟଟେ ଦେଇଦେବ।